ସିଧଖଣ୍ଡି ପଲଚାରିଟି ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ପାଳନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଧଖଣ୍ଡି ଗ୍ରାମରେ ଥିବା ପଲଚାରିଟି ଇଣ୍ଡିଆ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ଏକ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଥିଲା। ସିଧଖଣ୍ଡି ପଲଚାରିଟି ଇଣ୍ଡିଆ ଫାଉଣ୍ଡେସନ ସମାଜ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା, ପରିବେଶ, ପରିମଳ, କୃଷି ଏବଂ କୃଷି ଅନୁସନ୍ଧାନ ଉପରେ ଗୁରୁତ୍ୱ ଦେଇ କାମ କରନ୍ତି। ଆଜିର ପବିତ୍ର ସ୍ୱାଧୀନତା ଦିବସରେ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ପରେ ଆସିଥିବା ଅତିଥିମାନଙ୍କୁ ଗୋଟିଏ ଛତା ଏବଂ କିଛି ସାମଗ୍ରୀ ବଣ୍ଟନ କରିବା ସହିତ ଚାଷ ପ୍ରତି ଗୁରୁତ୍ୱ ଦେବାକୁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ସୈନିକ ଶ୍ରୀ ଅଶୋକ କୁମାର ସାହୁ ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ରାଜୀବ ବିଷୋୟୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ସହଯୋଗ କରିଥିଲେ ଭେଟ୍ ପ୍ରୋ ନ୍ୟୁଟ୍ରିସେନ୍ର ଓଡ଼ିଶା ମୁଖ୍ୟ ସମୀର କୁମାର ସ୍ୱାଇଁ, ରମେଶ ଗୌଡ଼, ଲିଜା ଜେନା, ରୋଜାଲିନ୍ ବେହେରା, ସୁଧୀରକାନ୍ତ ମହାରଣା, ସୁନୀଲ ବିଷୋୟୀ, କୈଳାସ ବିଷୋୟୀ, ବିଭୂତି ଭୂଷଣ ଜେନା ସମେତ ମହିଳା ସ୍ୱୟଂ ସହାୟକ ସଦସ୍ୟ ଏବଂ ସିଧଖଣ୍ଡି ଗ୍ରାମବାସୀ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିଲେ। ରାଜୀବ ବିଷୋୟୀ, ମୁଁ ପ୍ରତିଷ୍ଠାତା ପଲ୍ ଚାରିଟି ଇଣ୍ଡିଆ ଫାଉଣ୍ଡେସନର। ଆଜିର 79ତମ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ସାଧାରଣତଃ ଗ୍ରାମାଞ୍ଚଳରେ ବସବାସ କରୁଛୁ ଆଉ ଗ୍ରାମୀଣ ବିକାଶ ଉପରେ ଆମର ଦୃଷ୍ଟି ଅଛି। ଗାଁର ଉନ୍ନତି ହେଉଛି ସକଳ ଉନ୍ନତି। ଆଉ ଆଜି ଏଇ ଆମର ସିଦ୍ଧଖଣ୍ଡି ଗ୍ରାମରେ ପଲ୍ ଚାରିଟି ଇଣ୍ଡିଆ ଫାଉଣ୍ଡେସନର ଯେଉଁ କୃଷି ଉଦ୍ୟୋଗ ପ୍ରତିଷ୍ଠାନ ଅଛି ଶୁଶ୍ରୂଷା ନିଲୟମଠାରେ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ଏଇଥିରେ ଆମର କୃଷି ଆଉ ଆନୁଷଙ୍ଗିକ କୃଷି ସହିତ ଜଡ଼ିତ ମା ମାନେ ଆଉ ଭାଇମାନେ ଉପସ୍ଥିତ ଥିଲେ ଏବଂ ତା ସହିତ ସାମାଜିକ ଭିନ୍ନକ୍ଷମ ଶ୍ରେଣୀର ଯେଉଁ ଅଛନ୍ତି ବାପାମାନେ ଅଛନ୍ତି ଏବଂ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ଗୋଟେ ବର୍ଷାତି ଛତା ଯୋଗାଇ ଦିଆଗଲା ଏବଂ ତା ସହିତ କିଛି ଜଳପାନର ବ୍ୟବସ୍ଥା ଅଛି। ଆମର ଆଜିର ନାରା ହେଉଛି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଯେଉଁ ଆପଣଙ୍କର ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ଆମର ଯେଉଁ ଅନୁସନ୍ଧାନ ଅଛି, ଭାରତୀୟ କୃଷକ ଯେଉଁ ଇଣ୍ଡିଆନ୍ କାଉନସିଲ୍ ଫର୍ ଏଗ୍ରିକଲଚର ରିସର୍ଚ୍ଚର ବିଭିନ୍ନ ଅନୁସନ୍ଧାନ ଇଏ ଅଛି। ଯେମିତି ଆମର କୁକୁଡ଼ା ଫାର୍ମ ପାଇଁ ଆଗେ ଓପନ୍ କରୁଥିଲେ, ବର୍ତ୍ତମାନ ଏବେ ଯେଉଁ ରିସର୍ଚ୍ଚ ହେଲା ଏନଭାରମେଣ୍ଟ କଣ୍ଟ୍ରୋଲ ଇସି ବ୍ରଏଲର ହେଲା। ଆଉ ସେମିତି ଆଗେ ଓପନ୍ରେ ଆପଣଙ୍କର ଚାଷ କରୁଥିଲେ, ଏବେ ଯେମିତି ପଲି ହାଉସ୍ ହେଲା, ଯେଉଁ ଗ୍ରୀନ୍ ହାଉସ୍ ହେଲା, ସେଇଭଳି ଆପଣଙ୍କର ବର୍ତ୍ତମାନ ସେଇ ଯେଉଁ ରିସର୍ଚ୍ଚ ଅଛି, ରିସର୍ଚ୍ଚକୁ ଆପଣାଇ ହିଁ ଆମକୁ ଚାଷ କରିବାକୁ ପଡ଼ିବ। ଆଉ ଜଳବାୟୁ ଯେଉଁଟା ଅନୁକୂଳ ପରିସ୍ଥିତି ଦେଖିକି ସେଇ ହିସାବରେ ହିଁ ଚାଷ କରିବାକୁ ପଡ଼ିବ। ସାଧାରଣତଃ ଆମର ଯେଉଁ ଧାନ ଚାଷ ଯେଉଁ ଅଛି, ଧାନ ହେଉଛି ଆମର ଆବଶ୍ୟକତାକୁ ମେଣ୍ଟେଇବା ଏବଂ ତା ସହିତ ପେଡ଼ିରୁ ନନ୍ ପେଡ଼ି ଆଡ଼କୁ ଯିବାକୁ ପଡ଼ିବ। ସେଇଥିରେ ହିଁ ଆମର ଜୀବନ ଜୀବିକାକୁ ଆଗକୁ ନେବାକୁ ହେଲେ ହେବ, ନଚେତ ଆମର ଯେଉଁ ଆର୍ଥିକ ଯେଉଁ ସ୍ଥିତି ଯେଉଁ ଅଛି, ତାକୁ ଯଦି ଯେମିତି ଦିନକୁ ଦିନ ଖର୍ଚ୍ଚ ବଢ଼ି ବଢ଼ି ଯାଉଛି, ହେଲେ ଧାନର ଯେଉଁ ଯେମିତି ନାଗୁତି ଅଛି, ନାଗୁତିଟା ସେମିତି ହିଁ ଅଛି, ହେଲେ ଧାନର ଯେଉଁ ରେଟ୍ ଧୀରେ ଧୀରେ ସରକାରଙ୍କର ନୂଆ ନିୟମ ଆସୁଛି, ରେଟ୍ ବଢ଼ି ବଢ଼ି ଯାଉଛି, କିନ୍ତୁ ଆମେ ଅର୍ଥକାରୀ ଫସଲ ଆଡ଼କୁ ଯିବାକୁ ପଡ଼ିବ। ଆମର ପାଲ୍ ଚାରିଟି ଅଣ୍ଡରରେ କୃଷି ଉଦ୍ୟୋଗ ଯୋଜନାରେ କାମ କଲି ଆଉ ସେଇଠି ତ ଯାହା ଗାଇଡ଼ଲାଇନ୍ ଆମର ରାଜୀବ ଭାଇଙ୍କଠୁ ପାଇଲି। ମୁଁ ତ ଚାଷ ବିଷୟରେ କିଛି ଜାଣିନଥିଲି। ଆମେ ବାହାରେ ପିଲାରୁ ବାହାରେ ସବୁବେଳେ ରହିଲୁ ଆଉ ଆଉଟ୍ ଅଫ୍ ଷ୍ଟେଟ୍ ରହିଲୁ, ଉତ୍ତରପ୍ରଦେଶରେ, ଏପଟେ ଆନ୍ଧ୍ରାରେ, ଏପଟେ ସେପଟେ ବାହାରେ। ଏବେ ଆସିଲା ପରେ ରାଜୀବ ଭାଇଙ୍କର ଗାଇଡ଼ଲାଇନ୍ ଦ୍ୱାରା କୁକୁଡ଼ା ଫାର୍ମ ଗୋଟେ ଆରମ୍ଭ କରୁଛି। ତାପରେ ଅନ୍ୟାନ୍ୟ କିଛି ଗୋଟେ ଏଗ୍ରିକଲଚର ଉପରେ କରିବାର ଆମର ଇଚ୍ଛା ଅଛି। ଆଉ ଦେଖନ୍ତୁ, ଉପରବାଲାଙ୍କର ଇଚ୍ଛା ଆଉ ରାଜୀବ ଭାଇଙ୍କର ଗାଇଡ଼ଲାଇନ୍। ମୁଁ ସମସ୍ତଙ୍କୁ କହିବି, ସମସ୍ତେ କୃଷି କ୍ଷେତ୍ର ଆସନ୍ତୁ। ଆଉ ଗଭର୍ଣ୍ଣମେଣ୍ଟର ବି ଆମର ଫ୍ୟାସିଲିଟି ଅଛି, ସେଇଟା ଆମେ ଜାଣିନାହୁଁ। ଯେଉଁମାନେ ଜାଣିଛନ୍ତି, ରାଜୀବ ଭାଇ ଭଳିଆ ଅନ୍ୟ ବି ଲୋକ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନଙ୍କଠୁ କିଛି ଗୋଟେ ଗାଇଡ଼ଲାଇନ୍ ନିଅନ୍ତୁ ଆଉ ବାହାରକୁ ଯେଉଁ ମୂଲ ଖଟିବାକୁ ନ ଯାଇ ଆମର ଏଠି ଗୋଟେ କିଛି କରନ୍ତୁ। ଯଦି ଆମେ କିଛି ଗୋଟେ କରିବା, ସେଇଥିରୁ ଲୋକଙ୍କୁ ବି ରୋଜଗାର ମିଳିବ।